ପିଲାଟା ଖାଲି ଚଗଲା ହେଉଛି, ଏଠି ଦୌଡ଼ୁଛି, ବର୍ଷା ହେଉଛି ବାହାରେ, ଏଠି ଦୌଡ଼ୁଛି, ତମ ତଥାପି ବହୁତ ପରିବାର ପିଲାନି, ସେ ପୁଣି ଏଠି ଦୌଡ଼ୁଛି, ପୁଣି ସେଠି ଦୌଡ଼ୁଛି, ପୁଣି ଏପଟେ ଦୌଡ଼ୁଛି, ପୁଣି ଯାଇ ସେ ଲୁଗା ଭିତରେ ସବୁ ଅଳିଆ କରି ପକେଇ ଦେଇଛି, ତଥାପି ପଶୁଛି, ଦୌଡ଼ୁଛି। ଆରେ ଆରେ ଏ ତ ଲୁଚିଗଲା, କିଛି ଦେଖାଗଲାନି। ଆରେ ଆରେ କ'ଣ କରାଯାଇପାରିବ ତାହେଲେ? ଆରେ ଏ ପିଲାଟା ଦେଖ କେମିତି ବାହାରି ପଳେଇ ଆସିଲା ବାହାରିକି ଗନ୍ ମାରୁଛି, ଭାବିଲା ମୁଁ ଆଉ ଭିଡ଼ିଓ କରିବିନି, ଗନ୍ ମାରିଲେ ମୁଁ ଡରିଯିବି, ଏହା କହୁଥିଲା। ହେଲେ ସେ ଜାଣିନଥିଲା ଯେ ମୁଁ ଡରୁନି ବୋଲି। ତାପରେ କ'ଣ କଲେ ତା ମନ ବୁଝିଲାନି, ଗରମ ହେଲା, ବଡ଼ିଟା ଫ୍ୟାନ୍ ଲଗାଇବା ପାଇଁ କହିଲେ, ଫ୍ୟାନ୍ଟା ଲଗା ହେଲା। ପକେଇବନି, ଏଠି ବାଜିବ, ବଦମାସ ହବନି। ଦେଖ ପିଲାଟାର ମନ ବୁଝୁନି, ଏଠି ସେଠି ଚାରିଆଡ଼େ ବୁଲୁଛି। ଆରେ ଏ ତ କିଛି ତା ମନ ବୁଝୁନି, କ'ଣ କରିବ ସେ ଭାବୁଛି। ଶେଷରେ ତା ମୁଣ୍ଡ ପାଗଳା ହେଇଗଲା, ସେ ବୁଲି ଖେଳିଲା, ଶେଷରେ ସେ ପଡ଼ିଗଲା। ଆରେ ଉଠି ପାଇଲା, ଉଠି ପାଇଲା, ପୁଣି ବୁଲିବାକୁ ଚେଷ୍ଟା କଲା, ହେଲେ କ'ଣ ହେବ, ପୁଣି ପଡ଼ିଯାଉଛି, ପୁଣି ଉଠୁଛି। କାହିଁକି ଏମିତି ବୁଲୁଛ? ପିଲାଟା ତଥାପି ବୁଝୁନି, ଭାବିଲା ଫ୍ରିଜରେ କିଛି ଅଛି, ହେଲେ କ'ଣ ହେବ, ଫ୍ରିଜରେ କିଛି ବି ନାହିଁ, ଖାଲି ଥମ୍ସଅପ୍ ଟିକେ ଅଛି, ଆଉ ଆପଲ୍ ଅଛି, ଡାଳିମ୍ବ ଅଛି, ହେଲେ ସେ କ'ଣ କରିବ? ପିଇଦେବ, ଠିକ୍ ଅଛି ପିଇଦିଅ, କେତେ କହିଲଣି ନା, ଶୋଷ ଲାଗିବନି, ପିଇଦିଅ। ଥଣ୍ଡା ପିଇକି ଭାବିଲେ ଟିକେ ନାଚିବେ, ପିଇଦେଲେ ଏବେ ଟିକେ ଥଣ୍ଡା, ମୁଣ୍ଡ ଟିକେ ଥଣ୍ଡା ହେଇଯିବ। ଦାଦା ବହୁତ ନାଚିଲାଣି, ବହୁତ ପିଇଲାଣି। ଫାଇନାଲି ସେ ପାଞ୍ଚ ଶହ ଲାଗୁଥିଲା ତାଙ୍କୁ, ସେ ପିଇଦେଲେ, ଆଉ ଶୋଷ ଲାଗିବନି, ଏବେ ଭଲସେ ସେ ଟିକେ ଦୌଡ଼ିପାରିବେ, ବଦମାସ ହେଇପାରିବେ। ଚଗଲା ହେଉଛି, ମନ ବୁଝୁନି, ଭାବିଲେ ଗନ୍ଟା ମାରିବି, ହେଲେ ସେ ଗନ୍ଟା ମାରିପାରିବେନି, ଗୋଟେ ହାତରେ ଗନ୍ ମାରି ହିଁ ପାରିବେନି। ଓ ମାରି ପାରୁଛନ୍ତି, ସେ ବାହୁବଳି ଅଛନ୍ତି ନା, ଗୋଟେ ହାତରେ ମାରିବେ, ଗୋଟେ ହାତରେ ପିଇବେ, ବହୁତ ଚାଲାକ ଅଛନ୍ତି।